जय जगन्नाथ जय जगन्नाथ जय जगन्नाथ। 49 अध्याय। गंगा कूଳରେ उपवासी होई रहन्ते राजा आसी, तहि मिलिले सुख मुनि 49 हि बाणी। सुत कहन्ति अनुरागे, सौनक आदि ऋषि आगे। सुत उवाच से महीपति परीक्षित, चिंता निमग्न दुःख चित। एकांते बसी विचारई, निंदित कर्म कली मुहि। अर्जित कर्म बस होई, गुरु जे सने शिक्षा देई। अनार्य प्राणीक व्यवहारे, कुकर्म कलिए संसारे। निर्दोष ब्राह्मणर गळे, सर्प मुँह देली धनु हुळे। निश्चल जोगे तार ध्यान, न जानी हेली हत ज्ञान। देवहेलन कर्म कली, निकटे संकट लभिली। ए पाप विनाशन हेतु, बेगे विधाता मोते चिंतु। ए कर्म पूर्ण मुझे मते, केबे हे न कल्पई चित्ते। ब्राह्मण क्रोध दावानल, ए मोर राज्य धन बल। आत्मार संगे दहु मते, ए कर्म न करे जे मते। गोदिज देवंक सिंहिंसने, दुर्बुद्धि न स्फुरे मो मने। एमन्ते विचारु विषादे, वृत्तांत शुभे जन बादे। उरग ब्राह्मणर गळे, राजा जे देला धनु हुळे। तार बालक साप देला, तक्षक दंशिब बोइला। शपथ दिन शेष काळे, राजा को हिंसिब से बळे। एमते जन मुख शुणी, मने सानंद नृपमणि। बोले मते बेगे खाऊ, ए मोर कूले ताप नहु। जेमते इह परलोके, मरण न पड़ई दुखे। एमंत निश्चय विचारी, राज संपद परिहरी। चिंतिला कृष्ण पाद पृष्ठ, सेवन बिना नाही श्रेष्ठ। कृष्णर पाद पद्म जले, प्रवेश जाई गंगा कूले। श्रीकृष्ण चरण तुलसी, पाद उदक रे जे मिसी। अति पवित्र बहे बारी, उभय लोक पाप हरि। प्राणीर प्राण त्याग काले, सेवा न बसे तार कूले। पांडव वंशे कीर्ति कर, सकल राजा मध्यवर। से सुर नदी तीरे जाई, चिते गोविंद पद ध्याई। विषय संग दूर करी, अन्न उदक परिहरी। मुनिक व्रते से निश्चले, मन निवेशी गंगा जले। से कथा शुणी मुनि जने, जे बाथिले गिरी बने। निज निवास उपेखिले,
ହସ୍ତିନା ନଗରେ ମିଳିଲେ। ଯେହୋବା ଥିଲେ ଯେଉଁ ଦେଶେ ରାଜାଙ୍କୁ ଦେଖିବାର ଆସେ। ସଙ୍ଗତେ ଘେନି ଶିଷ୍ୟଗଣ ଅପରେ ଅଶେଷ ବ୍ରାହ୍ମଣ। ତାଙ୍କ ମହିମା କେବା କହେ ତୀର୍ଥ ପବିତ୍ର ତାଙ୍କ ଦେହେ। ତୀର୍ଥ ଗମନ ଛଳ କରି ପ୍ରବେଶ ଯହିଁ ଦଣ୍ଡଧାରୀ। ଅତ୍ରି ବଶିଷ୍ଠ ରିଷ୍ଟ ନେମି ଚ୍ୟବନ ଭରଦ୍ୱାଜ ଘେନି। ଭୃଙ୍ଗୁ ଅଗିରା ପରାଶର ଉତଥ୍ୟ ଗାଧୀର କୁମର। ଇନ୍ଦ୍ର ପ୍ରମଦ ମେଧାତିଥି କେବଳ ଅଷ୍ଟି ସେଣ ଜ୍ୟୋତି। ସୁବାହୁ ଭରଦ୍ୱାଜ ଶିଷ୍ୟ ଗୌତମ ମୟେତ୍ର କବଶ। ପିପଳାୟନ ଔର୍ବ ମୁନି ବ୍ୟାସ ନାରଦ କୁମ୍ଭ ଯୋନି। ଦେବର୍ଷି ରାଜର୍ଷି ମହର୍ଷି ଅପର ଯେତେକ ବ୍ରହ୍ମର୍ଷି। ସକଳ ଋଷି ଏକ ମେଳେ ମିଳିଲେ ଜାହ୍ନବୀର କୂଳେ। ତାହାଙ୍କୁ ଦେଖି ପରୀକ୍ଷିତ କପାଳେ ଦେଇବେନି ହସ୍ତ। ବନ୍ଦିଲା ମୁନି ଗଣ ପାଦେ ଆନନ୍ଦେ ଅଶ୍ରୁ ଗଦ ଗଦେ। ସୁଖେ ବସିଲେ ମୁନି ଗଣେ ପୁଣି ରାଜା ପରଣାମେ। କର ଅଞ୍ଜଳି ଶିରେ ଦେଇ ବୋଲଇ କୃତ୍ୟ କୃତ୍ୟ ହୋଇ। ରାଜା ପରୀକ୍ଷିତ ଉବାଚ ରାଜାଙ୍କ ମଧ୍ୟେ ମୋ ଜୀବନ ନିଶ୍ଚେ ଜାଣିଲି ଧନ୍ୟ ଧନ୍ୟ। ମୋହର ପ୍ରାଣ ଯିବା ବେଳେ ମହାନ୍ତ ଜନେ ବିଜେ କଲେ। ବ୍ରାହ୍ମଣ ପାଦ ଯହିଁ ଧୋଇ ସେ ସ୍ଥାନେ ନିଜ ଶିର ଦେଇ। କ୍ଷତ୍ରିୟ ସ୍ୱଭାବ ହେମନ୍ତ ଆଗମ ନିଗମେ ଉକତ। ଯେ ହାଲଙ୍ଗେ ଦୃଷ୍ଟପଣେ ଦୁଃଖିତ ହୋଇ ତତକ୍ଷଣେ। ସେ ବିପ୍ର ଆସି ଯାର ପାଶେ ବସନ୍ତି ମନର ହରଷେ। ତାହାର ଭାଗ୍ୟ କି କହିବା ଯାହା ନ ପାନ୍ତି ସୁର ଦେବା। ଅପରାଧ କଲି ବିପ୍ରକୂଳେ ଦେଖ ମୋହର ଅନ୍ତ କାଳେ। ସର୍ବବିଷୟ ସଙ୍ଗ ତେଜି ବିଷ୍ଣୁ ଚରଣେ ଚିତ୍ତ ମଜି। ତୁମ୍ଭେ ଅଶେଷ ବ୍ରହ୍ମ ଋଷି ମିଳିଲ ମୋର ପାଶେ ଆସି। ବ୍ରାହ୍ମଣ ସାପ କୋପାନଳ ଏ ମୋର ବୈରାଗ୍ୟର ମୂଳ। ଯେ କର୍ମ କଲେ ସଂସାରେ ପ୍ରାଣୀ ତରନ୍ତି ମାୟା ଘରେ। ତୁମ୍ଭର ଅନୁଗ୍ରହ ସେବି ସୁପ୍ରଶ୍ନ ହେଉ ଗଙ୍ଗା ଦେବୀ। କୃଷ୍ଣ ଚରଣେ ମତି ହେଉ କୁହୁକ ତକ୍ଷକ ବା କାହୁ। ତେଣେ ସଂଶୟ ନାହିଁ ମୋର ସକଳେ କୃଷ୍ଣ କଥା କର। କୃଷ୍ଣ ବିଷୟ ହେଉ ମତି ତାର ସବକ ସଙ୍ଗେ ଗତି। ମୋହର କର୍ମ ଫଳ ଲଇ ଜନ୍ମ ଲଭିବି ଯହିଁ ତହିଁ। ମୁଁ ତହିଁ କୃଷ୍ଣ ଦାସ ପଣେ ସେବିବି ଅଭୟ ଚରଣେ। ଶରଣାଗତ ବୋଲି ମୁହିଁ ହେବି ପ୍ରେମ ଦୟା ବହି। ସକଳ ଜୀବେ ମିତ୍ର ଭାବ ଯେମନ୍ତେ ହୋଇବ ସମ୍ଭବ। ହେମନ୍ତ ମୋତେ ଦିଅ ବର ତୁମ୍ଭ ଚରଣେ ନମସ୍କାର। ହେମନ୍ତେ ମୁନିକି ଜଣାଇ କୃଷ୍ଣ ଚରଣେ ମନ ଦେଇ। ଜାନ
ଭିତିରେ କୁଶ ସଜା ଶୟନ କଲେ ଶୟନ ଅର୍ଥେ କଲା ରାଜା। ପୂର୍ବ ଦିଗକୁ ଶିର କରି ଉତ୍ତର ମୁଖେ ଦଣ୍ଡଧାରୀ ଗଙ୍ଗା ଦକ୍ଷିଣ କୂଳେ ଶୋଇ କାରୁଣ୍ୟ ଜଳେ ଦୃଷ୍ଟି ଦେଇ ସେ ଜନ୍ମେ ଜୟ ସୁତ ତାର ତାସିରେ ଦେଇ ରାଜ୍ୟଭାର ଅଶେଷ ଋଷି ଗଣ ମଧ୍ୟେ ମନ ନିବେଶି କୃଷ୍ଣ ପାଦେ ଆକାଶେ ଥାଇ ଦେବ ଗଣେ ଆନନ୍ଦେ ପୁଷ୍ପ ବରଷଣେ ଦୁନ୍ଦୁଭି ବାଦ୍ୟ ନାଦ ତୁଲେ ସାଧୁ ଶବଦେ ସ୍ତୁତି କଲେ ସେ ମୁନି ଗଣେ ଗଙ୍ଗା କୂଳେ ଥିଲେ ଯେ ପରୀକ୍ଷିତ ମେଳେ ଗଗନେ ସାଧୁ ସାଧୁ ବାଣୀ ଆନନ୍ଦେ ମୁନି ଗଣ ଶୁଣି ସାଧୁ ଶବଦ ଉଚ୍ଚସ୍ୱରେ ଦିଗ ପୁରିଲା ଗଙ୍ଗା ତୀରେ ଋଷିଏ ଅନୁଗ୍ରହ ମୁଖେ କହନ୍ତି ଏକ କୁଆରକେ ଏ ସାଧୁ ରାଜା ବିଚକ୍ଷଣ ଅକାଳେ ଲଭିବ ମରଣ ଦେଖ ଏହାର ଭାଗ୍ୟ ବଳେ ମୁନିଙ୍କ ମଧ୍ୟେ ଅନ୍ତକାଳେ ଯାର ଆସ୍ତନେ ସର୍ବରାଜା ଶିର ନୁଆଇଁ କଲେ ପୂଜା ସେ ରାଜା କାଳେ ହରି ଭାବେ ପଶିବ ଜନ୍ମର ସ୍ୱଭାବେ ଏ ନରପତି ଯେତେ ଦିନେ ପ୍ରାଣ ଛାଡ଼ିବ ବିଷ୍ଣୁ ଧ୍ୟାନେ ସୁଖେ ଲଭିବ ବିଷ୍ଣୁ ଲୋକ ଯେ ସ୍ଥାନେ ବିମୋହ ବିଶ୍ୱକ ଆମ୍ବେ ସକଳେ ଏହି ସ୍ଥାନେ ବଞ୍ଚିବା ଫଳ ଜଳ ପାନେ ଏ ଭାଗବତଙ୍କ ଉତ୍ତମ ନିଶ୍ଚୟ ଲଭିବ ପ୍ରେମ ଧାମ ଏମନ୍ତେ ଋଷି ମୁଖ ଶୁଣି ଅମୃତ ସମ ସାଧୁ ବାଣୀ ରାଜା ମଣିଲା ସତ୍ୟ ପ୍ରାୟ ଛାଡ଼ିଲା ସକଳ ସଂଶୟ ବିଷ୍ଣୁ ଚରଣ ସେବା ଫଳେ ଅଶେଷ ପ୍ରାଣୀ ମହିତଳେ ପୂର୍ବେ ଲଭିଲେ ହରି ଭାବ ସେ ବ୍ରହ୍ମା ଶଙ୍କରେ ଦୁର୍ଲଭ ଦେଖ ମୋହର ଭାଗ୍ୟ ବସୁ ସର୍ବ ମିଳିଲେ ସର୍ବଦେଶୁ ବେଦେ ଯେ ମନ୍ତ ଦେହବନ୍ତେ ସ୍ୱର୍ଗରେ ଦେବଙ୍କ ଅଗ୍ରତେ ବସି କହନ୍ତି ନାନା ଧର୍ମ ଯେ ବନେ ଯେବା ନିଜ କର୍ମ ସେ ଫଳ ଇହ ପରଲୋକେ ପ୍ରାଣୀ ଲଭନ୍ତି ଦୁଃଖ ସୁଖେ ତେମନ୍ତେ ଅନୁଗ୍ରହ ଚିତେ ତୁମ୍ଭ ଆଗତ ପରହିତେ ଏ ବିନେ ନାହିଁ କାର୍ଯ୍ୟ ଆର ଏ ନିଜ ସ୍ୱଭାବ ତୁମ୍ଭର ତୁମ୍ଭଙ୍କୁ ପଚାର ମୁହିଁ ମରଣେ ଅନ୍ତର୍ଜଳେ ଥାଇ ଏବେ କି କୃତ୍ୟ ଅଛି ମୋତେ କହ ସକଳ ସୁଧ ଚିତେ ଏ ଘୋର ସଂସାର ସାଗରେ ମରଣୁ କିବା କରି ତରେ ଏମନ୍ତେ ପୁଛୁ ରାଜ ଋଷି ସୁଖ ମିଳିଲେ ବେଗେ ଆସି ମହି ବ୍ରହ୍ମଣ ଇଚ୍ଛା ସୁଖେ ଶ୍ରୀକୃଷ୍ଣ ନାମ ଗାଇ ମୁଖେ ଆଶ୍ରମ ଚିହ୍ନ ହୀନ ଅଙ୍ଗ କ୍ଷଣ କ୍ଷଣକେ ନାନା ରଙ୍ଗ ନିରତେ ନିଜ ଲାଭେ ତୋଷ ସ୍ୱଭାବେ ଅବଧୂତ ବେଶ ବେଷ୍ଟିତ ବାଳକ ସମୂହେ କିବା ଉପମା ଦେବା ଦେହେ ସ୍ୱଭାବେ ଷୋଡ଼ଶ ପଦ ସୁନ୍ଦର ସୁକୁମାର ପାଦ କର ଯୁଗଳ ବାହୁ ଅଂଶ ଉନ୍ନତ ସୁନ୍ଦର ସୁନାସ ନିବିଡ଼ ବେନି
पुरुष जे सुंदर कपोल विराजे आयत चक्षु चारि कर्ण सुग्रीव सुंदर आनन मांसे निगूढ जतृषा जे तुंग बक्षस्थळ विराजे त्रिवळा कुखी मनोहर आवर्त नाभिसूर भीर विकर्ण केश दिगंबर विभूति भूषण शरीर प्रलम्ब भुज जानु जाए दिशे अमर वर प्राय शरीर वन रुचि श्याम रूपे तुलित नोहे काम किय बा देवा पटा तर कामिनी जन मनोहर हेमंत रूप तांक देखी मुनि हे आसन उपेक्षी जानती ताहांक लक्षण से जोगी कृष्ण परायण सुख आगम देखी राजा तक्षणे आणी अर्घ्य पूजा विनय भावे दंडधारी चरणे नमस्कार करी स्त्री बालक जेते थिले ता देखी भये बाहुडिले राजा पूजिला मन तो से सुखे बसिले राजा पासे बेष्टित ऋषि गण मध्य से सुख बसिले आनंदे शशांक जेने तारा मेले विराजे गगन मंडले प्रशांत चित्त मुनिवर अकुठ धिषणा जाहार से मुनि पादे नमस्कार करई जो डिला बेनी करम निर्मल वाक्य सुधाधार मुनि की चाहिनु पवर पुछई बेनी कर जोड़ी चरणे पुण पुण पड़ी राजा परीक्षित उवाच आज मो हर जन्म धन्य क्षत्रिय वंशे विद्यमान तुम्बे अतिथि रूपे आसी निर्मल चित्ते ब्रह्म ऋषि देखी मो आत्मा कृत्य कृत्य देह को कली तीर्थ भूतम जाहार स्मरण विश्वास पवित्र करे गृहीवास ताहार दर्शन मात्रे दुरित नर हई गात्रे स्पर्श पाद जल जहीं सकल तीर्थ फल तहीं आज जीवन मोर धन्य देखिली तुम्बर बदन जते दूरित दे थिला तुम सानिध्य दूर गला विष्णुर तेज मोर जेमते नसंती असुरे आजी मणिली मोते हरि पांडव स्नेह प्रीति करी बांधव प्रिय ब्रह्म राशि जेने पांडव गृहे आसी ताहांक गोत्र जेणु मुहि तेणु सदय मोरे होई कृष्णर दया जेणु होई तुम्भ दर्शने योग्य मुहि अव्यक्त गति जे तुम्भर के ताहा करिब गोचर मरण काले तुम्भ संग तरिली ए भव तरंग जोगिंक मध्य तुम्बे गुरु जेने अचल महामेरु
ଦେଖ ମୋ ଜୀବ ଯିବା କାଳେ କିବା ସାଧିବି ମଇ ତଳେ କିବା ଶୁଣିବି କର୍ଣ୍ଣ ପଥେ ସ୍ମରଣ କି କରିବି ଚିତେ କିବା ବଦନେ ଉଚ୍ଚାରଣ ବଜିବି କାହାର ଚରଣ ତୁମେ ଯେ ପ୍ରାଣୀଙ୍କର ଦ୍ୱାରେ ଦଣ୍ଡେ ନ ରହ ମନ ସ୍ଥିରେ ଗୋଦହ ମାତ୍ର ତୁମ୍ବ ଗତି ଏଣୁ ମୋହର ମନେ ଭ୍ରାନ୍ତି କହନ୍ତି ସୁତ ଶୁଦ୍ଧ ମନେ ଶୁଣ ସକଳ ମୁନି ଜନେ ସୁତ ଉବାଚ ହେମନ୍ତେ ପରୀକ୍ଷିତ ବାଣୀ ଆନନ୍ଦେ ସୁକ ମୁନି ଶୁଣି ହରସେ ମୁଦ୍ରିତ ଲୋଚନ ଚିତେ ଚିନ୍ତିଲେ ଭଗବାନ ସେ ମୁନି ଚରଣ କମଳେ ସୃଜନେ ଚିନ୍ତ ଧ୍ୟାନ ବଳେ ପ୍ରଥମ ସ୍କନ୍ଧେ ଭାଗବତ ବର୍ଣ୍ଣଇ ଜଗନ୍ନାଥ ଦାସ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ପ୍ରଥମ ସ୍କନ୍ଧେ ଶୁକାଗମନଂ ନାମ ଊନବିଂଶ ଅଧ୍ୟାୟ ସମାପ୍ତ ସ୍ୱୟଂ ପ୍ରଥମ ସ୍କନ୍ଧ ହରି ଓಂ ତତ୍ସତ୍ ଆସନ୍ତାକାଲି ଦ୍ୱିତୀୟ ସ୍କନ୍ଧ ଭୀମସ୍ୟାପି ରଣେ ବଙ୍ଗ ମୁନେରେ ପିମତି ଭ୍ରମ ଯଦି ଶୁଦ୍ଧ ମଶୁଦ୍ଧ ବଂ ମମ ଦୋଷ ନ ବିଦ୍ୟତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।